ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ସଟି ହେଲା ବାଇଗଣ ଚାରା କିପରି ପ୍ରସ୍ତୁତ କରାଯାଏ। ତ ବହୁତ ଚାଷୀ ଭାଇମାନେ ଏଥିରେ ଫେଲ୍ ହୁଅନ୍ତି। ତ ଚାଲନ୍ତୁ ଦେଖିବା ବାଇଗଣ ଚାରା କିପରି ପ୍ରସ୍ତୁତ କରାଯାଏ। ଫାଷ୍ଟରୁ ଲାଷ୍ଟ ଯାଏ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ଦୟାକରି ଭାଇମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ବାଇଗଣ ଚାରା କିପରି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ପ୍ରଥମେ ମାଟିଟିକୁ ଭଲ ଭାବରେ ହାଣିବେ, ତାପରେ ହାତରେ ଏମିତି ଟେଳା ଗୁଡ଼ିକ କାଢ଼ିଦେବେ। କାଢ଼ିକି ତାକୁ ଏମିତି ହାତ ଟିକେ ବାଡ଼େଇକି ସାଇଜ୍ କରିଦେବେ। ଏ ମାଟିରେ ଆମର କିଛି ଗୋବର ଖତ ଦିଆହେଇଛି। ମାଟି ଏ ହଣାଇ 3 ଦିନ ହେଲା ରହିଲାଣି। ତ ଗୁଣ୍ଡ ହେଲା ପରେ ମାଟି ତାକୁ ହାଲକେଇକି ଏମିତି ହାତରେ ସମାନ କରିକି ତାପରେ ମଞ୍ଜି ପକାଇବା। ଦେଖନ୍ତୁ, ମାଟି ଆମର ପୁରା ସମାନ ହେଇଗଲା। ତାପରେ ଆମେ ମଞ୍ଜି ପକାଇବା। ଦେଖନ୍ତୁ, ବାଇଗଣ ଏବେ ଆମର ମଞ୍ଜି ପଡ଼ିଲା। ମନେ ରଖିବେ, ସଦାବେଳେ ଗୋଟେ ଗୋଟେ ଆଙ୍ଗୁଠି ଗ୍ୟାପ୍ରେ ଗୋଟେ ଗୋଟେ ମଞ୍ଜି ପକାଇବେ। ଏହାଦ୍ୱାରା କ'ଣ ହେବ ନା, ଗଛ ଆମର କଟିବନି, କିନ୍ତୁ ଗଛଟା ବହୁତ ହୃଷ୍ଟପୁଷ୍ଟ ହେଇକି ବାହାରିବ। ଆଉ ଜାମ୍ ହେଇଗଲେ ଆମର ଗଛ ହେବନି ଭଲ। ଦେଖନ୍ତୁ, ଗୋଟେ ଆଙ୍ଗୁଠି ଗ୍ୟାପ୍ରେ ଗୋଟେ ମଞ୍ଜି। ମଞ୍ଜି ଆମର ପଡ଼ିଗଲା। ତାପରେ ଏବେ ଆମେ କିଛି ମାଟି ଗୁଣ୍ଡ କରିକି ରଖିଛେ, ତାକୁ ଆପରେ ଆଣିକି ଛିଞ୍ଚିବା। ଦେଖନ୍ତୁ, ମାଟି ଆମର ଏଠି ଗୁଣ୍ଡ ହେଇକି ଅଛି, ଖତ ମାଟି ଫେଣ୍ଟା ହେଇକି ଅଛି। ଆକୁ ନେଇକି ତାପରେ ହାଲକେଇକି ଟିକେ ଛିଞ୍ଚିବା। କିନ୍ତୁ ମାଟିକି ଏମିତି ଭଲସେ ଛିଞ୍ଚିବା, ଯେମିତି ଆମର ମଞ୍ଜିଟା ଘୋଡ଼େଇ ହେଇଯିବ। ଦେଖନ୍ତୁ, ମଞ୍ଜି ଆମର ଭଲସେ ଘୋଡ଼େଇ ହେଇଗଲା। ଏମିତି ସବୁଆଡ଼େ ମାଟିଟାକୁ ଛିଞ୍ଚିବା। ତାପରେ କିଛି ନଡ଼ା ପାରିବା। ନଡ଼ା ପାରି ସାରିଲା ପରେ ମେସିନରେ ପାଣି ସ୍ପ୍ରେ କରିବା। ପାଣି ସ୍ପ୍ରେ କରିବା ଯେମିତି ମାଟିର 1 ଇଞ୍ଚ ପର୍ଯ୍ୟନ୍ତ ପାଣିଟା ଭେଦିବ, ସେଇ ଅନୁଯାୟୀ ପାଣିଟା ସ୍ପ୍ରେ କରିବା। ଦେଖିପାରୁଥିବେ, ମାଟି ଆମର ଭଲସେ ଛିଞ୍ଚା ହେଇଗଲା। ତାପରେ ଆମେ କ'ଣ କରିବା ନା, ମେସିନରେ ପାଣି ସ୍ପ୍ରେ କରିବା। ପାଣି ସ୍ପ୍ରେ କରିସାରିଲା ପରେ ନଡ଼ା ଘୋଡ଼ାଇବା। ନଡ଼ା ଘୋଡ଼େଇ ସାରିଲା ପରେ ଜରିକି ବାନ୍ଧିବା। ପାଣିକି ଭଲସେ ଏମିତି ସ୍ପ୍ରେ କରିବା। ମେସିନରେ ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଆମ ମାଟିଟା ଖୋଳି ହେବନି। ତ ମାଟି ଖୋଳି ନହେଲେ ମଞ୍ଜି ବି ଖୋଳି ହେବନି, ଆରାମସେ ପାଣିଟା ଭିଜିବ। ଏମିତି ଭଲସେ ମାଟି 1 ଇଞ୍ଚ ଭିଜିଲା ପର୍ଯ୍ୟନ୍ତ ପାଣିଟା ସ୍ପ୍ରେ କରିବା। ସେମିତି ନଡ଼ା ଆମର ଭଲସେ ଘୋଡ଼ିଆ ହେଇଗଲା, ପାଣି ବି ଭଲସେ ଢଳା ହେଇଯାଇଛି, ଦେଖିପାରୁଥିବେ। ଏବେ ତଳି ପକାଇବା କାମ ଶେଷ। ତ ମୁଁ ଆପଣଙ୍କୁ ଯେମିତି କହିଲି, ତ ଏଇ ପ୍ରୋସେସ୍ରେ ତଳିଟା ପକାଇଲେ ଆପଣଙ୍କ ଗଛ କିଛି କଟିବନି, ଗଛର ଡିଷ୍ଟାନ୍ସ ବି ଠିକ୍ ଆସିବ, ଗଛଟା ପୁରା ମାନେ ଏକଦମ ସଲିଡ୍ ହେଇକି ବାହାରିବ। ତାପରେ ଖାଲି ବାକି ରହିଲା କାମଟା ଖାଲି କ'ଣ ନା, ବାଉଁଶ 2ଟା ପୋତିକି ଜରି ଘୋଡ଼ାଇବା।